ଅକ୍ସନ୍ ରେ ହୋଇଥିଲେ ଅନସୋଲ୍ଡ, ହଠାତ୍ ଆଇପିଏଲ୍ ରୁ ଆସିଲା ଡାକରା, ରାଜସ୍ଥାନ ପାଇଁ ଖେଳିବେ ରଞ୍ଜି ହିରୋ। ଟିମ୍ ଇଣ୍ଡିଆ ପାଇଁ କ୍ରିକେଟ୍ ଖେଳିବା ସବୁ କ୍ରିକେଟରଙ୍କର ସ୍ୱପ୍ନ ଥାଏ, ସେଥିପାଇଁ ଏବେ ଗୋଟିଏ ବାଟ ହେଉଛି ଆଇପିଏଲ୍। ଆଉ ଆଇପିଏଲ୍ ରେ ସ୍ଥାନ ପାଇବା ପାଇଁ ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ଜୋରଦାର ପ୍ରତିଯୋଗିତା ବି ଲାଗୁଛି। ଏଥିରେ କିଏ ସଫଳ ହେଉଛି ତ କିଏ ବିଫଳ, ସଫଳ ହେଉଥିବା କ୍ରିକେଟର ଆଗକୁ ବଢ଼ୁଥିବା ବେଳେ ବିଫଳ ହେଉଥିବା କ୍ରିକେଟର ପ୍ରୟାସ ଜାରି ରଖିଥାନ୍ତି। ଆଉ ସେମିତି ଜଣେ କ୍ରିକେଟର ହେଉଛନ୍ତି ତନୁଷ କୋଟିଆର। ଜୀବନରେ ବାରମ୍ବାର ଅସଫଳତା ପାଇବା ପରେ ତାଙ୍କ ଜୀବନରେ ଏମିତି ସଫଳତା ଆସିବ ସେ କେବେ ବି ଭାବିନଥିଲେ। ଆଇପିଏଲ୍ ଅକ୍ସନ୍ରେ ସବୁ ଫ୍ରାଞ୍ଚାଇଜିଙ୍କ ପାଇଁ ଅଲୋଡ଼ା ପାଲଟିଥିବା ଖେଳାଳି ତନୁଷ କୋଟିଆରଙ୍କୁ ଏବେ ହଠାତ୍ ଆଇପିଏଲ୍ରୁ ଡାକରା ଆସିଛି। ସେ ରାଜସ୍ଥାନ ରୟାଲ୍ସ ପାଇଁ ଏବେ ଆଇପିଏଲ୍ ଖେଳୁଥିବାର ନଜର ଆସିବେ। ବ୍ୟକ୍ତିଗତ କାରଣରୁ ଆଇପିଏଲ୍ରୁ ଓହରିଥିବା ଆଡାମ୍ ଜାମ୍ପାଙ୍କ ସ୍ଥାନରେ କୋଟିଆରଙ୍କୁ ଦଳରେ ସ୍ଥାନ ମିଳିଛି। ତନୁଷ କୋଟିଆର ଏହି ନାଁ ହୁଏତ ସମସ୍ତଙ୍କ ପାଇଁ ଅପରିଚିତ ହୋଇପାରେ, ହେଲେ ଏହି ନାଁର ସଫଳତା ଜାଣିଲେ ଆପଣ ବି ପ୍ରଶଂସା କରିବେ। କୋଟିଆର ହେଉଛନ୍ତି 2024 ରଞ୍ଜି ଟୁର୍ଣ୍ଣାମେଣ୍ଟର ହିରୋ। ତାଙ୍କ ଅଲରାଉଣ୍ଡର ପ୍ରଦର୍ଶନରେ ସେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏତେ ସଫଳତା ପରେ ବି କୋଟିଆରଙ୍କୁ ଆଇପିଏଲ୍ ଅକ୍ସନ୍ରେ ସ୍ଥାନ ମିଳିନଥିଲା। ସେ ଯେତେବେଳେ ସୟଦ ମୁସ୍ତାକ ଅଲି ଟ୍ରଫି ଖେଳୁଥିଲେ ସେତେବେଳେ ତାଙ୍କୁ ଖବର ଆସିଥିଲା କି ତାଙ୍କ ନାଁ ଆଇପିଏଲ୍ ଅକ୍ସନ୍ରେ ଅନସୋଲ୍ଡ ରହିଛି। ସେତେବେଳେ ସେ ପୁରା ଭାଙ୍ଗି ପଡ଼ିଥିଲେ। ତେବେ ସେ ଆଇପିଏଲ୍ରେ ଚୟନ ନହେବାର କାରଣ ଥିଲା ତାଙ୍କର ଏକ ବୋଲିଂ ଆକ୍ସନ୍, ଯାହା ବିବାଦରେ ଥିଲା, ଯେଉଁଥିପାଇଁ ଆଇପିଏଲ୍ରେ ତାଙ୍କ ନାଁ ବ୍ଲାକ୍ଲିଷ୍ଟ କରିଦିଆଯାଇଥିଲା। ହେଲେ ସେ ହାରି ନଥିଲେ, ବରଂ ନିଜ ପରିଶ୍ରମ ଜାରି ରଖିଥିଲେ। ଆଇପିଏଲ୍ରେ ଚୟନ ନହେବା ପରେ ସେ ରଞ୍ଜି ଖେଳିଥିଲେ। ଆଉ ରଞ୍ଜି ଟ୍ରଫିରେ କୋଟିଆର 10 ମ୍ୟାଚ୍ ଖେଳି 29 ୱିକେଟ୍ ନେଇଥିବା ବେଳେ 502 ରନ୍ କରିଛନ୍ତି। ସେ 10 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଦଳ ପାଇଁ ଶତକ ହାସଲ କରିଥିଲେ। ଆଉ ସେମିଫାଇନାଲ୍ରେ ବି 99 ରନ୍ର ଦମଦାର ଇନିଂସ ଖେଳିଥିଲେ, ଯାହା ଏତେ ସହଜ ନଥିଲା। ସେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ରେ ଦଳ ପାଇଁ 237 ରନ୍ କରିଥିଲେ। 10 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଦଳ ପାଇଁ ଏତେ ରନ୍ କରିବା ତାଙ୍କ ପାଇଁ ଏକ ବଡ଼ ସଫଳତା ଥିଲା। ସେହିପରି ଫାଇନାଲ ମ୍ୟାଚ୍ରେ ସେ ଏକାକୀ 2 ଇନିଂସରେ 7 ୱିକେଟ୍ ନେଇ ମୁମ୍ବାଇକୁ ଚାମ୍ପିୟନ କରାଇଥିଲେ। ଆଉ ପ୍ଲେୟାର ଅଫ୍ ଦି ଟୁର୍ଣ୍ଣାମେଣ୍ଟ ହୋଇଥିଲେ। ତାଙ୍କର ଏହି ସଫଳତା ଏବେ ରଙ୍ଗ ଆଣିଛି। ସବୁ ବାଦବିବାଦ ସତ୍ତ୍ୱେ କୋଟିଆର ଏବେ ଆଇପିଏଲ୍ ଖେଳିବେ। ତାଙ୍କୁ ଆଇପିଏଲ୍ରୁ ଏବେ ହଠାତ୍ ଡାକରା ଆସିଛି। ରାଜସ୍ଥାନର ଆଡାମ୍ ଜାମ୍ପାଙ୍କ ସ୍ଥାନରେ ତାଙ୍କୁ ଦଳରେ ସାମିଲ କରିଛି ରାଜସ୍ଥାନ ରୟାଲ୍ସ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।